ଯିବା ଭାଇ କ'ଣ କହିବେ ମା ପାଇଁ ଦିନଟିଏ କାର୍ଯ୍ୟକ୍ରମକୁ ଦେବୀ ବାବୁ ପାଳନ କରୁଛନ୍ତି। ଏଇଟା ତୃତୀୟ ବର୍ଷରେ ଆଜି ପଦାର୍ପଣ କରିଛି ଏବଂ ମାଙ୍କୁ ମନେ ରଖିଛନ୍ତି। ଆପଣ ବି ଜଣେ ନିଆରା ମଣିଷ ଯିଏ ମାଙ୍କ ପାଇଁ ଗୋଟେ ମ୍ୟୁଜିୟମ କରିଛନ୍ତି ଏବଂ କେମିତି ଦେଖୁଛନ୍ତି? ନିହାତି ଏ ଦିନଟା ଗୋଟେ ସ୍ୱତନ୍ତ୍ର ଦିନ। ପ୍ରତ୍ୟେକ ମଣିଷ ନିଜ ମା ପାଇଁ ନିହାତି କିଛି କରିବା କଥା, କାରଣ ମା ନଥିଲେ ଆମର ସ୍ଥିତି କିଛି ନାହିଁ। ମା ହେଉଛି ଆମର ମୂଳଦୁଆ। ଆମେ ଆଜି ଯେତେ ଆଗକୁ ଯାଇଛି, ଯେତେ ঊର୍ଦ୍ଧ୍ୱମୁଖୀ ହେଇଛି ବା ଯେତେ ପ୍ରଚାର ପ୍ରସାର ହେଇଛି ବା ଯାହା ବି ଆମ ବ୍ୟକ୍ତିତ୍ୱ ଶୀର୍ଷ ମୁଖକୁ ଯାଇଛି, ମା ହିଁ ତା'ର ମୂଳରେ ଅଛି। ତେଣୁ ମା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଦିନକୁ ଏମିତି ସେଲିବ୍ରେଟ୍ କରାଯାଇପାରେ ସେ କଥା ହୁଏତ ଭାବି ହେଉନି। କିନ୍ତୁ ମୁଁ ଏଠିକି ଯିଏ ନ ଆସିଛି ସେ ଦେଖିପାରିବନି। ଏଠି ଅନେକ ଗୋଟେ କବି ମାନଙ୍କର ଗୋଟେ କବି ସମ୍ମିଳନୀ ହେଉଛି। ମା ଉପରେ ସମସ୍ତେ କବିତା ପଢ଼ୁଛନ୍ତି, ଭୋଜିଭାତ ହେଇଛି, ଖାଇବା ପିଇବା ହେଇଛି, ମାଙ୍କ ପାଇଁ ଗୋଟେ ମ୍ୟାଗାଜିନ୍ ହେଇଛି। ଆଉ ଆମେ ସମସ୍ତେ ମାଙ୍କ ପାଇଁ ଭାଷଣ ଦେଉଛେ। ମାଙ୍କର କିଏ ଅସ୍ଥି ବିସର୍ଜନ କରୁଛି, ମାଙ୍କର କିଏ ଶ୍ରାଦ୍ଧ କରୁଛି, ମାଙ୍କର କିଏ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରୁଛି। କିନ୍ତୁ ପ୍ରତ୍ୟେକ ବର୍ଷ ମା ପାଇଁ ଗୋଟେ ଦିନକୁ ସ୍ୱତନ୍ତ୍ର ଭାବରେ ସେଲିବ୍ରେସନ୍ କରିବା ଏଇଟା ଗୋଟେ ନିହାତି ଗୋଟେ ବଡ଼ ଜିନିଷ। ଦେବୀ ବାବୁଙ୍କର ଏଇ ଯେଉଁ ମହତ୍ ଚିନ୍ତାଧାରା, ମହାନ କଥା, ମହାନ ପଦକ୍ଷେପକୁ ସ୍ୱାଗତ ଜଣାଉଛି ମୁଁ ଏବଂ ମୁଁ ଏଥିରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ସମସ୍ତେ ଏ କଥାଟିକୁ ପ୍ରଚାର ପ୍ରସାର କରୁଛନ୍ତି। ସମସ୍ତଙ୍କର ମା ପ୍ରତି ସମ୍ମାନ, ଶ୍ରଦ୍ଧା, ଭଲ ପାଇବା ନିହାତି ଭାବରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବଢ଼ିବ ଏବଂ ମାଙ୍କୁ ସମସ୍ତେ ଭଲ ପାଆନ୍ତୁ। ମା ବିନା ଦୁନିଆରେ ପାଦେ ବି ଆଗକୁ ଯାଇ ହେବନି। ବାପା ମା ହେଉଛନ୍ତି ଆମର ସବୁବେଳେ ଜୀବନ୍ତ ଠାକୁର। ଆଜି ତାଙ୍କ ମାଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ 2 ବର୍ଷ ଧରି ସେ ମୋତେ ଡାକିଥିଲେ, ମୁଁ ଏହାକୁ ଇଗ୍ନୋର କରିଥିଲି ବା ମୋର କାମ ପ୍ରେସର ଥିଲା। କିନ୍ତୁ ଆଜି ମୁଁ ଏଟାକୁ ନିଜେ ଇଣ୍ଟରେଷ୍ଟ ନେଇକରି ଆସିଛି। ମୁଁ ଭାବୁଥିଲି ଏଇଟା ଗୋଟେ ଫାଣ୍ଟାସି ହେଇଥିବ, ଏ ଦିନଟା ବ୍ୟର୍ଥ ଯିବ, କିନ୍ତୁ ନା, ଯେଉଁମାନେ ଆପଣ ଦେଖୁଛନ୍ତି ଆପଣ ଜାଣନ୍ତୁ ଯେ ଏ ଦିନ ଗୋଟେ ସ୍ୱତନ୍ତ୍ର ଦିନ। ଏଠିକି ଯେଉଁମାନେ ଆସିଛନ୍ତି ସେମାନେ ଆକ୍ଚୁଆଲି ଧନ୍ୟ। ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ମାଙ୍କ ପାଇଁ ଆପଣମାନେ ସମସ୍ତେ ମେଲୋଡ଼ି କରୁଛନ୍ତି, ଫଙ୍କସନ୍ କରୁଛନ୍ତି, ଉତ୍ସବ କରୁଛନ୍ତି, ମହୋତ୍ସବ କରୁଛନ୍ତି, କିନ୍ତୁ ମାଙ୍କ ପାଇଁ ଗୋଟେ ଦିନ ସ୍ୱତନ୍ତ୍ର ଭାବରେ ମାଙ୍କ ଶ୍ରାଦ୍ଧ ଦିବସରେ ଲୋକଙ୍କୁ ତ ଖାଇବା ପିଇବାକୁ ସମସ୍ତେ ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ କରିକିରି ତାଙ୍କ ବିଷୟରେ ଚର୍ଚ୍ଚା କରିବା, ଆଲୋଚନା କରିବା, ତାଙ୍କ ବିଷୟରେ କବିତା ପଢ଼ିବା, ମାଙ୍କର ଗୁଣଗାନ କରିବା, ଏ ଯେଉଁ କାର୍ଯ୍ୟକ୍ରମରେ ମୁଁ ମୁଗ୍ଧ ଅଛି ଏବଂ ମୁଁ ଆଶା ରଖୁଛି ଏଭଳି କାର୍ଯ୍ୟକ୍ରମ ସବୁ ସନ୍ତାନ ସନ୍ତତିଙ୍କ ଉପରେ ସୁପ୍ରଭାବ ପକାଇବ। ସମସ୍ତେ ମା ମାନଙ୍କ ପ୍ରତି, ନିଜ ମା ପ୍ରତି ଭକ୍ତିଭାବ ବଢ଼ାଇବ ଏବଂ ଏ ଅଞ୍ଚଳବାସୀ ନୁହଁ ସାରା ବିଶ୍ୱରେ ଏହାର ପ୍ରଭାବ ରହିବ। ତେଣୁ ମା ସବୁବେଳେ ଧନ୍ୟ ଏବଂ ମାଙ୍କ ପାଇଁ ଦେବୀ ବାବୁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଠାକୁ ଯେଉଁମାନେ ଆସିଛନ୍ତି ସେମାନେ ବି ଧନ୍ୟ ହୋଇଛନ୍ତି। ମୁଁ ଏଠାକୁ ଆସି ନିଜକୁ ଧନ୍ୟ ମନେ କରୁଛି। ସେ ତ ନେଗେଟିଭ୍ କଥାଟା। ରେୟାର କେସ୍ରେ ଆମେ ଭିଡ଼ିଓ ଦେଖୁ, ନ୍ୟୁଜ୍ରେ ଦେଖୁ ଯେ ମାଙ୍କୁ ନେଇକରି ଛାଡ଼ି ଦିଆହେଉଛି ଆମର